Hello, hi, namaskar. Welcome to my channel with a brand new concept. Wow! The daily vlogging. ମୁଁ ଜାଣିଛି ଏଇଟା ସମସ୍ତେ କରୁଛନ୍ତି, ମୁଁ ଭାବିଲି ମୁଁ ବି ଟିକେ କରେ ବୋଲି। ଯେମିତି ଏଠି ଗଡ଼ବଡ଼ କରିଦେଲି, ମୋ ବାପାଙ୍କ ଚା ନେଇକି ବୋଉଙ୍କୁ ଦେଇଦେଲି, ମୁଁ ବୋଉଙ୍କ ଚା ନେଇ ବାପାଙ୍କୁ ଦେଇଦେଲି। ଏଠି 2 ଜଣ ପିଲା ଶୋଇଛନ୍ତି, ଏଠି ବୋଉ ମନ ଦୁଃଖ କରି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ। ଏଠି ଆମର ରାଧା ବସି ତାର ଫୋନ୍ରେ ଗପୁଛି। ଇଏ ଆମର ଆକ୍ଚୁଆଲି ରାଧାରାଣୀ, ଇଏ ଆମର ହାଉସ୍ ହେଲ୍ପ, ତାଙ୍କ ପୁଅ ମୋ ସହିତ ଖେଳୁଛି ବସିକି। ଦେଖିଲି ମୁଁ ତତେ ତା ନା ଆରବ। ଦେଖିଦେଲି ଦେଖୁନୁ ମୁଁ ଦେଖି ଯାଉଛି ତତେ ହେଇଟି ମୁଁ ଦେଖି ପାରୁଛି ଏଇଠି ଦେଖ ମୁଁ ଭାବୁଛି ଆମେ ସିରିୟସଲି କ'ଣ ଖୋଜୁଛୁ? ଆମେ ଖୋଜୁଛୁ ଅସରପା। ଗୋଟେ ଅସରପା ଯାଇ ଖଟ ଉପରେ ଚଢ଼ୁଛୁ, ଆମେ ସେଇଆକୁ ଖୋଜୁଛୁ। ଏଠି ମୋ ଝିଅକୁ ରେଡ଼ି କରିକି ଆଣିକିରି ଏଠି ଛାଡ଼ିଦେଲି ତାର ପ୍ଲେ ସ୍କୁଲରେ। ସ୍ୱାମୀ ସ୍ତ୍ରୀ ଯାଉଛୁ ଟିକେ ଶନି ମନ୍ଦିର ଯିବୁ, ମୁଣ୍ଡିଆ ମାରିକି ଆସିବୁ। କି ଶୀତ ଲୋ ମା, କି ଶୀତ ପଡ଼ିଛି ଏବେ ଭଗବାନ। ଏଠି ମୁଁ କହୁଛି ବାଟ ଓଷା କଥା, କାହିଁକିନା ବାଟ ଓଷା ମୁଁ କରିଛି ଫାର୍ଷ୍ଟ ଟାଇମ୍। ବୋଉ ସବୁବେଳେ କରନ୍ତି, ବୋଉଙ୍କ ଦେହ ଭଲ ନାହିଁ ତ ମୁଁ କହିଲି ମୁଁ କରିଦେବି, ଆପଣ ଯେଉଁ ଟେନସନ୍ ନିଅନ୍ତୁନି, ମୁଁ କରିଦେବି। ସିଏ କିନ୍ତୁ ମୁଣ୍ଡ ଧୋଇଛନ୍ତି କିନ୍ତୁ କରିବେନି, ଖାଲି ଏମିତି ମାନେ ଉପାସ ରହିଲା ଭଳିଆ ରହିବେ ଟିକେ। ଖରାବେଳେ କିନ୍ତୁ ରୁଟି କି ପରଟା କ'ଣ ଖାଇବେ ଆଉ। ମୁଁ ଓଷା କରିଛି ଆଉ, ମୁଁ କେବେ କରେନି, କାହିଁକିନା ମୁଁ ଯେହେତୁ ଜବ୍କୁ ଯାଏ ମୁଁ କରେନି। ଏଥର କିନ୍ତୁ ବୋଉଙ୍କର ସବୁ ଜିନିଷ ଦେହ ଖରାପ ଏତେ ଜୋରରେ ହେଇଯାଇଛି ଯେ ମୁଁ ହିଁ କରିବି। ଆଉ ମନ୍ଦିର ଯିବା, ଠାକୁର ପୂଜା କରିବା, ଏସବୁ ଟିକେ ମୁଁ କରିପାରେନି ଅନେଷ୍ଟଲି। କାହିଁକି କରିବା, ଏଠି ଦେଖୁନ ମୋ ସ୍ୱାମୀ ମୋ ମୁଣ୍ଡରେ କେମିତି ବଢ଼ିଆ ବାଗରେ କନ୍ଦର ଭଳିଆ ବୋଳି ଦେଇଛନ୍ତି। ଆଉ ଏଇଠି ଟିକେ ମନ୍ଦିରରେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁନଥିଲା, କାଳେ କିଏ କ'ଣ କହିବେ ବୋଲି। ସେଥିପାଇଁ ଏଇଠି ଟିକେ ସ୍ୱାମୀ ସ୍ତ୍ରୀ ଏମିତି ଠେଲାପେଲା ହେଇକି ସେ ଟିକେ ଭିଡ଼ିଓ କରିଥିଲେ, ମୁଁ ଟିକେ ଭିଡ଼ିଓ କରିଥିଲି, ପଳେଇ ଆସିଲି ଆଉ। ଏଇଠି ଆସି ଗାନ୍ଧୀ ଛକରେ ମୁଁ ଠିଆ ହେଇଥିଲି, ମୋ ସ୍ୱାମୀ ସେଠି ଯାଇଥିଲେ ବରା ଆଳୁଚପ ଖାଇବାକୁ। ଭାବିଲ କି ଦୁଃଖ। Oh my ଆସିକି ଏଠି god! ଘରଟାକୁ ଅଳତା ସାରା କରିକି ନିଜେ ଗୋଡ଼ରେ ଅଳତା ଫଳତା ଲଗେଇଦେଲି। ଏଇଟା ଭାଉଜଙ୍କ ଘର ଆମେ ଆସିଛୁ। ସିଏ ପରମାନେଣ୍ଟ କଲର୍ ନେଇ ଆସିକି ତାଙ୍କର ଘରେ କଲର୍ କରିଦେଇଛନ୍ତି ଝୋଟି ଚିତା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିକି ରଖିଛନ୍ତି। ବାହାରେ ଟିକେ ନର୍ଭସନେସରେ ବୋଧେ କଲ ଆଉ। ଏଠି ପରଟା କଲି ବୋଉଙ୍କ ପାଇଁ, ତାୱା ଉପରେ ଯାଉନି। ତାୱାଟା ମୁଁ ତାକୁ କଳାରୁ ଥରେ ଧଳା କରିବା ଚେଷ୍ଟା କଲି ଯେ ମୋର ସବୁ ବିଗିଡ଼ିଗଲା। ସେ କଳା ହିଁ ଠିକ୍ ଅଛି। ଏଠି ଗୋଟେ ପିଲା ମୋତେ ଚିଡ଼ଚିଡ଼ କରଉଛି ଗିନା ବାଡ଼େଇକି। ତାପରେ ଟିକେ ମୁହଁ ଶୁଖେଇକି ମୁଁ ଆସିଲି ଏବେ କରିବା ପାଇଁକି ପିଠା। ଆମର ଯେକୌଣସି ଜିନିଷ ହଉ, ଆମ ଗାଁରେ ପ୍ରସିଦ୍ଧ ହେଉଛି କାକେରା। କେଉଁଠି ଥାଏ 12 ମାସରେ 13 ପର୍ବ, ଏଠି ମୋତେ ଲାଗୁଛି 64 ପର୍ବ। ଆଉ ଏ 64 ପର୍ବରେ ସବୁବେଳେ ଏ କାକେରାଟି ଆସି ପହଞ୍ଚିଯାଏ, ଯେଉଁଟାକି ମୋତେ ଆସେ। କିନ୍ତୁ ଯେହେତୁ ଆମ ଘରେ ଟିକେ କମ୍ପିଟିସନ୍ ଅଧିକା, ମାନେ ମୋ ଶ୍ୱଶୁର ଯିଏ କୁହନ୍ତି ସିଏ କରିବେ, ମୋ ଶାଶୁ ମା କୁହନ୍ତି ସିଏ କରିବେ। ତାଙ୍କ 2 ଜଣଙ୍କ ଭିତରେ ଏତେ କମ୍ପିଟିସନ୍ ଯେ ମୋ ପାଳି ଆସିବାକୁ ହିଁ ଦିଅନ୍ତିନି। ସିଏ କୁହନ୍ତି ମୁଁ ଜନ୍ତିବି, ସିଏ କହିବେ ପାଣି କମ୍ ହେଇଗଲା, ସିଏ କହିବେ, ତାଙ୍କ ଭିତରେ ବହୁତ ଜୋରରେ ଚାଲେ କମ୍ପିଟିସନ୍। ତ ମୁଁ ଭାବେ କି ମୁଁ ସାଇଡ଼୍ ହେଇକି ଠିଆ ହେଇକି ବସି ଛାଣିଦେବି, ମୋ କାମ ସରିଲା। ତ ମୋତେ ଲାଗୁଛି ମୋ ଅନଏମ୍ପ୍ଲୟମେଣ୍ଟ ଯେଉଁ ପିଠା କରିବାରେ ଏଇଟା ମୋ ଶ୍ୱଶୁର ଆଉ ଶାଶୁ ଦାୟୀ। ସିଏ ହିଁ 2 ଜଣ ଯାକ କରିକି ପରଫେକ୍ଟଲି ଦେଇଦିଅନ୍ତି, ମୁଁ ତାକୁ ଛାଣି ଛୁଣାକିରି କ୍ରେଡ଼ିଟ୍ ନେଇଯାଏ ଭିଡ଼ିଓ କରିକି। ତ ଏଇଠି ସେଇ ପ୍ରିପାରେସନ୍ ଚାଲିଥାଏ, ଟିକେ ଅଧିକା ଛଣା ହୁଏ। ଆମେ ଟିକେ ସାହି ପଡ଼ିଶା ମିଶିକି ଟିକେ ସେଲିବ୍ରେସନ୍ କରୁ, ତ ସେଥିପାଇଁ ଆମର ଟିକେ ସବୁ ଜିନିଷ ଟିକେ ଅଧିକା ହୁଏ। ଏଠି ଟିକେ ଚାହା ବସୁଛି, ଯେଉଁ ଶୀତ ହେଉଛି ଇଆଡ଼େ ଉପାସକୁ ଶୀତ, ତ ଶୀତକୁ କାଟିବା ପାଇଁ ଟିକେ ଚାହା। ଏଠି ବାପା ବସିକି କରୁଛନ୍ତି ପିଠା। ଏଠି ସ୍ୱାମୀ ପଳେଇ ଆସିଛନ୍ତି ଖୋଳିବା ପାଇଁକି ପନ୍ଥେଇ, ବାଟ ଓଷାରେ ପନ୍ଥେଇ ମେନ୍। ଏଠି ଡିଜାଇନ୍ ଚାଲିଛି, ଯେଉଁ ଶୀତରେ ତଳେ ବସି ଖୋଳୁଛନ୍ତି। ପିଠା ସରି ଆସିଲାଣି, ତାପରେ ମୁଁ ଆସି ଦେଖିଲା ବେଳକୁ ଏଠି ଚାଲିଛି। ଏଠି ଝିଅ ପାଟି କରୁଛି ଆସି ବାହାରେ। ପନ୍ଥେଇ ରେଡ଼ି ହେଇଗଲାଣି। ଏବେ ସେପଟେ ସେ ଯମ ରାଜା ତିଆରି କରୁଥିବେ, ତାପରେ ପୂଜା ହେବ ଆଉ।
ବାପା କରିଛନ୍ତି ବା ବାପାଙ୍କୁ ଗେଲା କରୁଛି। ଏଇଠି ସମସ୍ତେ ପୂଜା ପାଇଁକି ଆଣିକି ସବୁ ଥୋଇକି ମୋତେ ହିଁ ଅପେକ୍ଷା କରିଛନ୍ତି, କାହିଁକି ନା ମୁଁ ଅପେକ୍ଷା କରି କରି ଯାଇକି କମଳ ତଳେ ଗୋଡ଼ ପୁରେଇ ବସିଯାଇଥିଲି, ତ ମୁଁ ଆଉ ଉଠିକି ଆସିପାରୁନି, ମୋତେ ଏତେ ଶୀତ। ତ ଏଇଠି ସବୁ ଯମରାଜା ଏଠି ହେଇଛନ୍ତି, ଏଇଠି ସବୁ ଭୋଗ ଆଉ ସବୁ ରେଡ଼ି ହେଇକି ଅଛି, ଖାଲି ପୂଜା ହେବା ବାକି। ଏଇଟା ଟିକେ ରାତି 2 ଘଡ଼ି ଗଲା ପରେ ଯାଇକି ହୁଏ ଲେଟ୍ରେ। ମୁଁ ଆସିଲି ଏଇଠି ଏବେ ଥରିକି ଶୀତରେ, 8:30 ହେଲାଣି, 8:40, ଦେହ ହାତ ପୁରା ଥରୁଛି ଶୀତରେ। ଏଇଠି ସମସ୍ତେ କହୁଛନ୍ତି ତୁ ପୂଜା କର, ମୋ ଶାଶୁ କହୁଛନ୍ତି ନାଇଁ ନାଇଁ ସିଏ ନ କରୁ, ସେ ଶିଖୁ, ତୁମେ କର। ହେଲେ ମୁଁ କହିଲି ଛାଡ଼ ଦିଅ, କ'ଣ କରିବା କଥା ଦେଲ ମୁଁ କରିଦିଏ। ମାନେ ମୋ ପୂଜାରେ ଏମିତି ଫେଲ୍ ଯେ ମୋ ଶାଶୁଙ୍କ ବୟସ ହିଁ ହେଉନି, ନାଇଁ ନାଇଁ ସେ ଶିଖୁ। ତାପରେ ଆଉ କ'ଣ ଥିଲା, ମୁଁ ଲାଗି ପଡ଼ିଲି ଆଉ ତାଙ୍କ ଇନଷ୍ଟ୍ରକ୍ସନ୍କୁ ମୋ ହାତ ଚାଲିଲା ଆଉ ପୂଜା କରିଦେଲି ଆଉ। ସିଏ ବେଶୀ କହୁଥିଲେ, ମୁଁ ଖାଲି ଏଇଠି ଖାଲି ତାଙ୍କ ଇନଷ୍ଟ୍ରକ୍ସନ୍ରେ ଦେଖୁନ ଯେ ମୋ ସାଇଡ଼୍ରେ ସବୁ ଅଛନ୍ତି 2 ଜଣ ଯାକ, ମୁଁ ଖାଲି ନାଁକୁ ପାଣି ବୁଲଉଛି, ମନ୍ତ୍ର ସବୁ ତାଙ୍କର, କାମ ସବୁ ତାଙ୍କର, ମୁଁ ଖାଲି ଇନଷ୍ଟ୍ରକ୍ସନ୍ ମାଷ୍ଟର ଖାଲି ନାଚୁଛି ଏଇଠି। ଏଇଠି ଦେଖ କ'ଣ ଗୁଡ଼ ଗୋବର କରିବି, ପଣା ଟିକେ ଟିକେ ଢାଳିବା କଥା ସବୁ ଢାଳିଦେଲି। ସିଏ ସବୁ ମୁଣ୍ଡରେ ଦେଇଦେଲେ, କ'ଣ କଲା କି ଏମିତି 2 ପଇସା ପୂଜାରେ ହାୟର କରିବେ, କ'ଣ କରିବେ ସେ ବିଚରା। ପୁରୁଣା ଲୋକ ତ ଯାହା ଦେଖୁଛନ୍ତି, ନୂଆ ଲୋକ ଜଣେ ଆସିଛନ୍ତି ଯେ ପଛପଟେ ଠିଆ ହେଇଛନ୍ତି, ସିଏ ବି ଦେଖିକି ସେୟା ଭାବୁଥିବେ। ତାପରଠୁ ମୁଁ ଯାହା କଲି ମୋ ଶାଶୁ ନାଇଁ ଟିକେ ଟିକେ କର, ଟିକେ କାହିଁକିନା ସେ ଜାଣିଛନ୍ତି ନା ବୋଉ ଅଜାଡ଼ି ଦେବ, ଢାଳି ଦେବ, ତାଙ୍କର କନଫିଡେନ୍ସ ମୋ ଉପରେ ପୁରା ଜବରଦସ୍ତ ଅଛି। ତାପରେ ସମସ୍ତେ ଟିକେ ମୁଣ୍ଡିଆ ମାରିଲୁ। ଯମରାଜାଙ୍କ ଓଷା ବହୁତ ନିଷ୍ଠାର ସହିତ କରିବାକୁ ପଡ଼େ, ଅପମାନ କରିବା କଥା ନୁହଁ। ଆଉ ମୋ ନିଜ ଉପରେ କନଫିଡେନ୍ସ ନଥିଲା। ମୁଁ ସକାଳୁ ଭାବିଲି ମୋତେ ଦିନ ଯାକ କିଛି ଲାଗିଲାନି, ସକାଳୁ ଟିକେ ଟିକେ ଭୋକ ଲାଗିଲା, ତାପରେ ଠିକ୍ ଲାଗିଲା। ଏଠି ବହି ବୋଲିଲି, ମୁଁ ଏଇ କାମଟା କରେ ସବୁବେଳେ, ସବୁ ପୂଜାରେ 4 ବର୍ଷ 5 ବର୍ଷ ହେଲାଣି ମୁଁ କେବଳ ବହି ବୋଲେ, ବୋଉ ଓଷା କରନ୍ତି, ବଟ୍ ଏଥରକ ମୁଁ ସବୁ କଲି, ମୋତେ ଭଲ ବି ଲାଗିଲା, ବହୁତ ଭଲ ଲାଗିଲା କଲି। ଆଉ ସେଥିରେ କେତେ ଦୂର ସଫଳ ହେଲି ଏଇଠି। ତାପରେ ଏଇଠି ଆମେ ଯେଉଁଟା ଓଳାନ୍ତି ବଜ୍ରମୂଳିରେ, ସେଇଥିରେ ଆମେ ଓଳେଇବୁ ଏବେ। ଯେ ଡୁଡୁ ଆସି କହୁଛି ମୋତେ ଦିଅ, ମୁଁ ବି ଓଳେଇବି, ସିଏ ବି ଗୋଟେ ଧରିକି ଓଳଉଛି। ତାପରେ ଛୋଟ ଛୁଆଙ୍କୁ ତ ସବୁ ମାଫ, ଛୋଟ ଛୁଆଙ୍କୁ ଆଉ କ'ଣ କରିବ, ମନା ବି କରିପାରିବନି, ମନା କଲେ ସେ ସବୁ ଏଠି କ'ଣ କରିବ ନଷ୍ଟ ଭଷ୍ଟ କରିଦେବ। ତାପରେ ଏଇଥିରେ ସମସ୍ତଙ୍କୁ ଆଣିକି ବାଡ଼ାନ୍ତି। ମୁଁ ଏଠି ଡୁଡୁକୁ ବାଡ଼େଇଲି, ତାପରେ ଆଙ୍କୁ ଟିକେ ବାଡ଼େଇ ଦେଲି। ଏଇଠି ଟିକେ ଭଣଜା ମୁଣ୍ଡରେ ବାଡ଼େଇ ଦେଲି। ତାପରେ ଆମର ଯେଉଁ ନୂଆ ଭାଉଜ ଆସିଛନ୍ତି ଏବେ, ନୂଆ ତାଙ୍କୁ ବାଡ଼େଇଲୁ। ମୋ ଝିଅ ମୋତେ ବାଡ଼େଇ ଦେଉଛି। ଆକ୍ଚୁଆଲି ମୁଁ ଆମ ବାପ ଘରେ ମୋ ବଡ଼ ଭଉଣୀ ସବୁ ପୂଜା କରେ, ସନ୍ଧ୍ୟା ଦିଏ, ସେ ସବୁ କାମ କରେ ପୂଜାପୂଜି ରିଲେଟେଡ଼୍। ମୁଁ ଏମିତି ଯୋଗାଡ଼ିଆ ଥାଏ। ଆଉ ଏଠି ବି ସେଇଆ ମୋ ଶାଶୁ ସବୁ କରନ୍ତି, ତ ମୁଁ କେଉଁ ଫ୍ରଣ୍ଟ ଲାଇନ୍କୁ ଆସେନି, ତ ସେ ଟିକେ ମନ ଦୁଃଖ କରନ୍ତି। ମୁଁ ଭାବିଲି ମୁଁ ଟିକେ କରିଦେଉଛି, ଟିକେ କରୁ ମୁଁ ଶିଖିଯିବି। ଆକ୍ଚୁଆଲି ମୋତେ ସମୟ ବି ହୁଏନି, ତ କରୁଛି ଆଉ। ସମସ୍ତେ ହଉଛି ବାଡ଼ଉଛନ୍ତି, କ'ଣ ବାଡ଼େଇବା ନୁହଁ, ଏଇଟାକୁ ଆଶୀର୍ବାଦ ଦେବା କୁହନ୍ତି। ଯେହେତୁ ଆମେ ଏଇଥିରେ
ପହଁରି ଥାଉ ଠାକୁରଙ୍କ ଓଷାରେ, ତ ଏଇଟାକୁ ଆମେ ଆଶୀର୍ବାଦ ଭଳିଆ ସମସ୍ତଙ୍କ ମୁଣ୍ଡରେ ବାଡ଼ାନ୍ତି। ଆକ୍ଚୁଆଲି ଛୁଆମାନଙ୍କ ମୁଣ୍ଡରେ ବାଡ଼ାନ୍ତି, ତ ଯେହେତୁ ଯେଉଁମାନେ ସାନ ତାଙ୍କ ମୁଣ୍ଡରେ ବଡ଼ମାନେ ବାଡ଼ଉଥିଲେ ଆଉ। ଏଇଠି ଆମର ନୂଆ ମେମ୍ବର, ନୂଆ ଭାଉଜ ଆମର ଆସିଛନ୍ତି, ନୂଆ ଭାଉଜଙ୍କ ମୁଣ୍ଡରେ ଆମେ ଏଇଠି ବାଡ଼େଇଲୁ ସମସ୍ତେ ମିଶିକି, ଇଭେନ୍ ଡୁଡୁ ବି। ତାପରେ ଡୁଡୁ ଯାଇକି ସମସ୍ତଙ୍କ ମୁଣ୍ଡରେ ବାଡ଼େଇଲା, ଜେଜେଙ୍କ ମୁଣ୍ଡରେ, ବଡ଼ ବାପାଙ୍କ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଯାଇକି ସେ ବାଡ଼େଇକି ଆଶୀର୍ବାଦ ଦେବାର ଲାଗିଲା। ତାପରେ ଆଉ କ'ଣ, ଖାଇବାଟା ହେଉଛି ମେନ୍। ଆଗ ଆସୁ ଆସୁ କେମିତି ଖାଇଦେଲେ ମଣିଷ ବଞ୍ଚିବ। ଆଉ ଏଠି ଡୁଡୁ ଆମର ଗନ୍ଧି ଯାଇକି କେଉଁଠି ହାତ ଭାତରେ ମାଟି ବାଟି କରୁଛି, ସେଇ ହାତରେ ଆଣି ମୋତେ ଭୋଗ ପଣା ଖାଇବାକୁ ଦେଉଛି। କ'ଣ କରିବି, ନିଜ ଛୁଆଟା ତ ଟିକେ ଖାଇଦେଲି ଆଉ। ଏ ବୋଉ କି ଅସନି, ତା ହାତରେ ଟିକେ ଖାଇଦେଲି ଆଉ, ସିଏ ବି ଟିକେ ଖୁସି ହେଇଗଲା ଆଉ। ତ ଏମିତି ଗଲା ଦିନଟା, ବହୁତ ଯୁଦ୍ଧ କରିକି, ବହୁତ ସାରା ଏପଟ ସେପଟ ହେଇକି, ତାପରେ ଆମେ ଏମିତି ଟିକେ ଖାଇ ପିଇକିରି ଯିଏ ଯୁଆଡ଼େ କେମିତି କ'ଣ କରିକି ଶୋଇପଡ଼ିଲୁ ଆଉ। ତ ମୋର ଫାଷ୍ଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ଟିକେ ଜଣେଇବେ।